ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ମୁଁ ଏ ରିସେଣ୍ଟ କିଛି ଦିନ ତଳେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ମୁଁ ଯାହାଥିରେ କହିଥିଲି ଟିକେ ଆଜି ଭଲ ଲାଗୁନି, ମୋତେ ଟିକେ ମାନ୍ଦାରେ ଲାଗୁଛି। ସୋ ତାପରେ ଡ୍ୟୁଟିରୁ ଆସିଲା ପରେ ମୋତେ ଫିଭର ହେଇଯାଇଥିଲା 3 ଦିନ। ମୁଁ ଇଣ୍ଡିଆରୁ ଯେଉଁ ମେଡ଼ିସିନ ଆଣିଥିଲି, ଇଣ୍ଡିଆ ମେଡ଼ିସିନ 3 ଦିନ ଖାଇଲି। ମେଡ଼ିସିନ ଖାଉଥାଏ, ଜ୍ୱର କମିଯାଉଥାଏ, ପୁଣି ତାପରେ ଜ୍ୱର ହେଉଥାଏ। ମେଡ଼ିସିନର ଅସର କମିଯାଉଛି, ତାପରେ ପୁଣି ଜ୍ୱର ଷ୍ଟାର୍ଟ। ତାପରେ 2 ଦିନ ପରେ ମୁଁ ଗଲି ଡକ୍ଟରଙ୍କୁ ଦେଖାଇବା ପାଇଁ। ଡକ୍ଟର ମେଡ଼ିସିନ ଲେଖିଲେ ଏବଂ ସାଙ୍ଗେ ସାଙ୍ଗେ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ। ସୋ ତାପରେ ଟିକେ ବେଟର୍ ଫିଲ୍ କଲି। ତାପରେ ଡକ୍ଟର ଯେଉଁ ମେଡ଼ିସିନ ଲେଖିଥିଲେ, ଆଣିକି ଖାଇଲି। ସେ ବି ସେଇ ସେମ୍, ଖାଇବି ମେଡ଼ିସିନ ଟିକେ ଭଲ, ମେଡ଼ିସିନ ଅସର ସରିଲେ ପୁଣି ଯନ୍ତ୍ରଣା ଷ୍ଟାର୍ଟ। ସୋ ତା 3 ଦିନ ପରେ ବ୍ଲଡ଼ ରିପୋର୍ଟ ଆସିଲା। ବ୍ଲଡ଼ ରିପୋର୍ଟରେ ଇନଫେକ୍ସନ୍ ବାହାରିଥିଲା, ଯେଉଁଟାକି ଡକ୍ଟର ଦେଖିକି କହିଥିଲେ ରିପୋର୍ଟଟାକୁ କି ଇନଫେକ୍ସନ୍ ଅଛି। ବାକି ଭଲ ମେଡ଼ିସିନ ସଜେଷ୍ଟ କରିଥିଲେ। ମୁଁ 3 ଦିନ ମେଡ଼ିସିନ ଖାଇଲା ପରେ, ରିପୋର୍ଟ ଆସିବାର 3 ଦିନ ମେଡ଼ିସିନ ଖାଇଲା ପରେ, ସୋ ଏବେ ମୁଁ ଟିକେ ଭଲ ଅଛି। ମୁଁ ଭିଡ଼ିଓଟା ପୋଷ୍ଟ କରିବାର ରିଜନ୍ ହେଉଛି କ'ଣ, ପରଦେଶୀ ଜୀବନ ଆପଣ ଜାଣିଥିବେ, ବହୁତ କଷ୍ଟ। ସୋ ଏଇଟା ଯଦି ଘରେ ହେଇଥାନ୍ତା, ମା, ବାବା, ଭଉଣୀମାନେ ବହୁତ ସେବା କରିଥାନ୍ତେ। ମୁଁ ମୋ ମାନେ ମୋ ଅନୁଭବରୁ ମୁଁ କହୁଛି, ମୁଁ ଯେତେବେଳେ ଘରେ ଥିଲି, ମୋତେ ଜ୍ୱର ହୁଏ, ମୋ ଭଉଣୀମାନେ, ମୋ ମା, ମା ଆଉ ମୋ ବାବା ମୋତେ ମୋ ଛାଡ଼ିକି ଯାଆନ୍ତିନି, ବୁଝିଲେ କି? ଏମିତି ଭଉଣୀମାନେ ରହ ଗୋଡ଼ ହାତ ଚିପି ଦେବେ, ମୁଣ୍ଡ ଚିପି ଦେବେ। ଆଉ ଘରେ ରହିଲେ କ'ଣ ସବୁ ପ୍ରକାର ସେବା ପାଇବେ। ଏଠି ତ କେହି ନାହାନ୍ତି ନିଜର, ବୁଝିଲେ କି? ସୋ ଯେତେ କଷ୍ଟ ହେବ, ନିଜକୁ ସହିବାକୁ ହିଁ ପଡ଼ିବ। ପରଦେଶ ଖାଲି ପଇସା ଇନକମ୍ କରିବା ତ ଏତେ ସହଜ ନୁହେଁ ଆଜ୍ଞା, ବୁଝିଲେ କି? ପଇସା ଇନକମ୍ କରିବା ବହୁତ କଷ୍ଟ। ଯିଏ ପଦାରେ ଆସି ଖଟିକି ପଇସା ଇନକମ୍ କରୁଛି, ସେ ପଇସାର ମହତ୍ତ୍ୱ କ'ଣ ସେ ବୁଝିଛି। ସୋ ଏଇଟା ଆପଣମାନଙ୍କୁ ସେୟାର କରିବାର ରିଜନ୍ ହେଉଛି କ'ଣ, ପଦାରେ ଯଦି ଆପଣ ଆସିକି ରହିକି ଇନକମ୍ କରୁଛନ୍ତି, ସୋ ନିଜର ପ୍ରଥମେ କେୟାର ନିଅନ୍ତୁ। କାରଣ ଏଠି କ୍ଲାଇମେଟ୍ ଚେଞ୍ଜ ହେଉଛି। ତାପରେ ଆପଣ ଯଦି ଟିକେ ଦେଖି ଚାହିଁକି ନ ଚଳିବେ, ତ ଆପଣଙ୍କୁ ଫିଭର ହେଇପାରେ, ଜୁକାମ ହେଇପାରେ, ସର୍ଦ୍ଦି ହେଇପାରେ, ଏସବୁ ହେବ। ହେଲା ପରେ ଆପଣ ଏଠି ବହୁତ କଷ୍ଟ ପାଇବେ। ସୋ ଯାହା ବି ହଉ, ଭଗବାନଙ୍କ ଦୟାରୁ ଏବେ ମୁଁ ଟିକେ ଭଲ ଅଛି। ସୋ ଆପଣଙ୍କୁ କହିଥିଲି ଭିଡ଼ିଓ ପୋଷ୍ଟ କରିବି, ତ ଦେହ ଖରାପ ହେଇଗଲା, ଭିଡ଼ିଓ ପୋଷ୍ଟ କରି ହେଲାନି। ସୋ ଆପଣଙ୍କୁ କାଲିଠାରୁ, କାଲି ମର୍ଣ୍ଣିଂ ଠାରୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବି। ଏବେ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.